ନମସ୍କାର, ଶୁଭ ସକାଳ। ପୂନମ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ବ୍ଲଗ୍ ଆରମ୍ଭ ହେଉଛି ଫୁଲ ତୋଳାରୁ। ପ୍ରାୟ ଅନେକ ସମୟରେ ବର୍ଷା ଲାଗି ରହୁଛି ଦିଲ୍ଲୀରେ। ପ୍ରାୟ ବର୍ଷା ପାଗ ଲାଗି ରହୁଛି ଓଡ଼ିଶା ପରିକା। ରାସ୍ତାଘାଟ ଚାରିଆଡ଼େ ପାଣି ଭର୍ତ୍ତି, ଭାରି ଅସନା ଲାଗୁଛି, ଯାହା ବି ମୁଣ୍ଡ ବିନ୍ଧାର କାରଣ ହେଉଛି। ପୁରା ଓଡ଼ିଶା ଭଳିଆ ଫିଲ୍ ହେଉଛି। ଏଇ ବର୍ଷାରେ ବି ପିଲାମାନେ ସ୍କୁଲ ଯିବେ। ଯାହା ବି ହଉ, ପିଲାମାନେ ଯିବେ। ଆଜି ସୋମବାର। ସକାଳୁ ଉଠି ପୁଅ ପାଇଁ ଟିଫିନ୍ ବନେଇଲି। ନିତ୍ୟ କାମ ତା'ର ସାରିକି ସେ ଟିଫିନ୍ ଯାହାକୁ ବନେଇଲି, ଖାଇଲା କିଛି, ନେଇକି ସ୍କୁଲ ଯାଇସାରିଲାଣି। ଏ ବର୍ଷା ପାଗରେ ଏତେ ବିରକ୍ତ ଲାଗୁଛି ସତରେ। କ୍ଷୀରବାଲା ବି ବର୍ଷାରେ ଯାହା ଭିଜି ଭିଜି ଆଣି ଘରେ ଘରେ କ୍ଷୀର ଦେଇକି ଯାଉଛି। ଚାରିଆଡ଼େ ପାଣି। ଓଡ଼ିଶାରେ ଯେମିତି ବର୍ଷା ପାଗ ମାନେ ବର୍ଷା ହିଁ କେବଳ ହେବ, ଠିକ୍ ସେଇଭଳିଆ ଏଠି ଦିଲ୍ଲୀରେ ଏତେ ବର୍ଷା କେବେ ହୁଏନି। ଏଇ ବର୍ଷ ହିଁ ପ୍ରବଳ ବର୍ଷା ହେଉଛି। ସତରେ ବର୍ଷା ପାଗ ଭଲ ଲାଗୁଛି ଯେତିକି, ତାର ବହୁତ ଦୁଃଖ ବି ଲାଗୁଛି। ଚାରିଆଡ଼େ ଏତେ ରାସ୍ତାଘାଟ ପାଣି ଭର୍ତ୍ତି ଅଛି, ଲୋକମାନେ ଏତେ ହଇରାଣ ହରକତ ହେଉଛନ୍ତି। ପାଣି ଯିବା ପାଇଁ ବି କିଛି ସୁବିଧା ନାହିଁ ନା ଏଠି। ତ ଚାରିଆଡ଼େ କଂକ୍ରିଟ୍ ସିମେଣ୍ଟ ରାସ୍ତା, ପିଚୁ ରାସ୍ତା, ହାଇୱେ, ଚାରିଆଡ଼େ ସବୁଆଡ଼େ ପାଣି। ଯେଉଁମାନେ ରହିଥିବେ ଏ ଜାଗାରେ, ସେମାନେ ଜାଣିଥିବେ ଏଠିକାର ଅବସ୍ଥା କିପରି। ଯେଉଁମାନେ ଏଠି ରହିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ ଏଠି କିପରି ଆମର ଆମେ କେମିତି ରହୁଛନ୍ତି। ତୁଳସୀ ଗଛ, ତୁଳସୀ ପତ୍ର ଏବେ ବହୁତ ଛନଛନିଆ ଅଛି। ବର୍ଷା ପାଗରେ ଫୁଲ ପତ୍ର ସବୁ ସବୁଜିମା ସବୁଆଡ଼େ ବହୁତ ସୁନ୍ଦର ଦେଖାଯାଏ। ଅଥଚ କାହିଁକି କେଜାଣି, ଛୋଟବେଳେ ବହୁତ ଭଲ ଲାଗୁଥିଲା ବର୍ଷା ହେଲେ, ଆଉ ସ୍କୁଲ ଯିବାକୁ ପଡ଼ୁନଥିଲା। ଏବେ ବର୍ଷା ହେଲେ ମୁଣ୍ଡ ବିନ୍ଧାର କାରଣ, ମୁଣ୍ଡ ହିଁ ସତରେ ବିନ୍ଧୁଛି। ଆଜି ସକାଳୁ ବହୁତ ଜୋରରେ ବର୍ଷା ବି ହେଇଥିଲା। ସେ ଯାହା ହଉ, ଆମ ଗପ ଏମିତି ଚାଲିବ। ଏ ବର୍ଷା ପାଗରେ ନିଜକୁ ସୁସ୍ଥ ରଖନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ।